କେତେ ଲୋକର କମ୍ପ୍ଲିଟ୍ ହେଇନି, କାହାର ପାଇପ୍ ପଡ଼ିନି, କାହାର ଡୋର୍ ଲାଗିନି, ସେ ବିଲ୍ ବି ତାକୁ ଉଠେଇ ଦେଇଛନ୍ତି। ମୋତେ କହିଲେ ନାଇଁ ସେଯା ବିଲ୍ ହେଇନି, ଆଉ ଆମେ ମରାମତି କରୁ, ତମେ ଆଉ କିଛି କୁହନି, କିଛି କୁହନି। ହଁ ମରାମତି ବର୍ଷ ବର୍ଷ ଜଗିଲୁ, କିଛି ବି କରୁନାହାନ୍ତି। ଏବେ ଶେଷ ସମୟରେ ଆମର ଯେଇ ଏବେ ଯାଇଥିଲୁ ଗୋଟେ ମାସେ ତଳେ, ମୁଁ କହିଲି ଆଉ ଦିଦି ସେଯା କ'ଣ ରିପେୟାର କରିବେ ନା ନାହିଁ, ନା ନାଇଁ ଗୋଟେ ସ୍କିମ୍ ଆସିବ ରିପେୟାର ସ୍କିମ୍, ସେତେବେଳେ ମୁଁ କ'ଣ କରିବି, ଆଉ ମୁଁ ଏବେ କେଉଁ ଟଙ୍କା ଦେଇ କରିପାରିବି, ମୁଁ ଆଉ କରିପାରିନି। ତମ ହାତରେ କ'ଣ ହେଉଛି କ'ଣ କର। ସ୍ୱଚ୍ଛତା ନାଁରେ ମହା ଦୁର୍ନୀତି, ମିଳିମିଶି ଖାଇକଲେ ପାଇଖାନା ଟଙ୍କା, ଠିକାଦାର ଯନ୍ତ୍ରୀ ଓ ପ୍ରତିନିଧିଙ୍କ ମିଳି ଭଗତରେ ହୋଇଛି ହରି ଲୁଟ। ନିମ୍ନ ମାନର ପାଇଖାନା ନିର୍ମାଣ କରି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ରାଜପୁର ପଞ୍ଚାୟତରୁ। ବର୍ଷେ ତଳେ ନିର୍ମାଣ ହୋଇଥିବା ଏହି ପାଇଖାନା ଗୁଡ଼ିକର ଅବସ୍ଥା ଉପରେ ନଜର ପକାନ୍ତୁ। କେଉଁଠି ପାଇଖାନାର କବାଟ ଉପୁଡ଼ି ଗଲାଣି, ତ ଆଉ କେଉଁଠି ତଳୁ ସିମେଣ୍ଟ ଛାଡ଼ି ଗଲାଣି, ଆଉ କେଉଁଠି ସମ୍ପୂର୍ଣ୍ଣ ପାଇଖାନାଟି ଭୁଶୁଡ଼ି ପଡ଼ିଲାଣି। ଗୋଟିଏ କି ଦୁଇଟି ନୁହେଁ, ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କ ପାଇଖାନାର ଅବସ୍ଥା ସମାନ। ଖାଲି ଏତିକି ନୁହେଁ, ଜଣେ ବ୍ୟକ୍ତିଙ୍କ ନାମରେ ଦୁଇ ଦୁଇଟି ପାଇଖାନା ମଞ୍ଜୁର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ନିର୍ମାଣ ହେବାର ବର୍ଷେ ନ ହେଉଣୁ ପାଇଖାନାଗୁଡ଼ିକ ଭାଙ୍ଗିରୁଚି କଲାଣି, ଯାହା ବ୍ୟବହାର ଉପଯୋଗୀ ମଧ୍ୟ ନୁହେଁ, ତେଣୁ ବାଧ୍ୟ ହୋଇ ଲୋକମାନେ ବାହାରକୁ ମଳତ୍ୟାଗ କରିବାକୁ ଯାଉଛନ୍ତି। ପାଇଖାନା କ'ଣ ଆଜ୍ଞା, ଖାଲି ବାଲି ପକେଇକିରି ଆଜ୍ଞା ବିଲ୍ କରିଦେଇଛନ୍ତି, ଆମେ ତା ବଦଳରେ ଲାଟ୍ରିନ୍ ଗଲେ ସବୁ ଆଜ୍ଞା ଛାଡ଼ି ଯାଉଛି। ଏ କଣ୍ଟ୍ରାକ୍ଟର କିଏ ସେ ଆଜ୍ଞା, ସବୁ ଆଜ୍ଞା ମାନେ ଦୁର୍ବଳ କାମ କରିଛି, ସିମେଣ୍ଟ ଆଜ୍ଞା ପକେଇନି, ଖାଲି ବାଲିରେ ଆଜ୍ଞା କାମ କରିଦେଇକି ବିଲ୍ କରିକି ନେଇ ପଳେଇଛି। ସାର୍ ଏ ଗାଁ ଗୋଟାକ ଆଜ୍ଞା ସବୁ ଟୋଟାଲି ଆଜ୍ଞା ରେଲ୍ ଫାଟି ମାନେ କାର୍ଯ୍ୟ ଆଜ୍ଞା ଦେଖାଯାଉ। ପାଇଖାନା ଦେଖୁନ୍ତି ଆଜ୍ଞା, କଣ୍ଟ୍ରାକ୍ଟର ନେଇକି ସବୁ ଭାଙ୍ଗିକିରି ଘର ଏହା ସବୁ ଭାଙ୍ଗିଛି, ସବୁ ପଡ଼ିଯାଇଛି, ସବୁ ଦେଖୁନ ଲେଟ୍ରିନ୍ ଫେଟ୍ରିନ୍ ସବୁ ଭାଙ୍ଗିଯାଇଛି, କିଛି ନାହିଁ। ଯେ କଣ୍ଟ୍ରାକ୍ଟର ମାନେ ଯୋଉ ମିଶିକିରି ଆଉ ଆମ ସରପଞ୍ଚ ସବୁ ମିଶି ଯୋଉ ପଇସା ଯାହା ହଡପ କରୁଛନ୍ତି, ଦୁର୍ନୀତି ଯୋଉ କରୁଛନ୍ତି, କ'ଣ ନାହିଁ ପ୍ରଶାସନ କ'ଣ କରୁଛି, ଆମେ ଏତେ କହିଲେ ମଧ୍ୟ କୌଣସି ମାନେ ଯେଇ ତାର କିଛି ପ୍ରତିକାର କରିବ ନାହିଁ, ଫୋନ୍ କଲେ ବି ରିସିଭ୍ କରିବାନି, କହିଲେ କହୁଛନ୍ତି ହଁ ହଁ କରିବା, ନହେଲେ କେତେ ନବ କହୁନ, ଏଇ ଟାଇପ୍ର ଆମ କହୁଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ବି 90% ପାଇଖାନା ବ୍ୟବହାର ଉପଯୋଗୀ ହୋଇପାରୁନି। ଯଥାଶୀଘ୍ର ଏହି ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ସହ ପାଇଖାନାଗୁଡ଼ିକର ମରାମତି କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ମୁଁ ଦେଇ ଆମର ଜେଇ ଆଉ ବିଡ଼ିଓ ସେ ସମୟରେ ଥିବା ସମୟ ମୁଁ ପ୍ରତିବାଦ କଲି, ପ୍ରତିବାଦ କଲା ପରେ ସେମାନେ ଶୁଣିଲେନି କେହି, କିନ୍ତୁ ଜେଇ ଆସିଲେ ପରିଦର୍ଶନ କଲେ ହଁ ଭୁଲ କାମ ହେଇଛି କହିଲେ, କହିଲେ ହଉ ଆମେ ମରାମତି କରୁ, ବାର ବାର ଅଭିଯୋଗ କଲା ପରେ ଆଉ ମରାମତି କଲେନି। ମୁଁ ଲାଷ୍ଟକୁ ବାଧ୍ୟ ହୋଇ ଆର୍ଟିଆଇ ମାଗିଲି, ଆର୍ଟିଆଇ ମାଗିବା ପରେ ମୋତେ ଆର୍ଟିଆଇ ବି ଦେଲେନି। ଯେତେବେଳେ ମୁଁ ବେଶୀ ଥର ଧାଇଁଲି ମୋତେ କହିଲେ 55,000 ଟଙ୍କା ତୁମେ ଦେଲେ ମୁଁ ତୁମକୁ ଆର୍ଟିଆଇ ଦେବି। ଆମର ଜେଇ ମ୍ୟାଡ଼ମ୍ 55,000 ମୁଁ ଲୋକଙ୍କ ପାଇଁ 55,000 କୋଉଠୁ ଗରିବ ଲୋକଙ୍କୁ ଆଣି ମୁଁ ଦେଇପାରିଲିନି, ଦେଇପାରିଲେ ମୋତେ ଆର୍ଟିଆଇ ଦେଲେନି। ପୂର୍ବତନ ସରପଞ୍ଚ ମମତା ଗୌଡ଼ ତାଙ୍କ ସ୍ୱାମୀ ଦୁଇ ଦୁଇଟି ଗୋଟିଏ ଲେଟ୍ରିନ୍ କରି ଦୁଇ ଦୁଇଟି ବିଲ୍, ଏଇ ପ୍ରକାର ମହାଦୁର୍ନୀତି ହେଇଛି। ତାପରେ ଏବେ ଯେଉଁ ଠିକାଦାର ନେଇଛି ଆଧାର କାର୍ଡ଼ ଜରିଆରେ କାହାର ଲେଟ୍ରିନ୍ ନ କରିବି ବିଲ୍ ଉଠେଇଛି, କେତେ ଥର ମୁଁ ପ୍ରତିବାଦ କଲି କିଏ କିଏ ଆଉ ଗୁହାରି ଶୁଣୁନାହାନ୍ତି। ଏ ବାବଦରେ ମୁଁ 5 ଜିଲ୍ଲାପାଳ ଆଉ ଆମର DRD ସମସ୍ତଙ୍କ ଅଭିଯୋଗ କରିଛି, କିନ୍ତୁ କିଏ ବି ହେଲେ ଆର ପ୍ରତିକାର କରୁନାହାନ୍ତି, କାହିଁକି ସେମାନେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଭାଗ ବାଣ୍ଟିବାକୁ ହଲ୍ଲୁଡ଼ କରିଛନ୍ତି। ତେବେ କେବେ ଏସବୁର ତଦନ୍ତ କରାଯାଇ ସ୍ୱଚ୍ଛତା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।